ମୁଁ ତ ଆଶ୍ଚର୍ଯ୍ୟ, ଏପରି କେବେ ଅତୀତରେ ମୁଁ ତ 15 ବର୍ଷ ବିଧାନସଭାରେ ଥିଲି, ମୁଁ ଜାଣିନାହିଁ ଗଭର୍ଣ୍ଣମେଣ୍ଟର ବିଲ୍ସ କ'ଣ ଥିବ ଏବଂ ବିଧାନସଭା ବସେ ବିଧାନସଭାରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ, କିନ୍ତୁ ହଠାତ୍ ବିଧାନସଭାକୁ ସାନିଟାଇଜ୍ କରିବା ପଛରେ କ'ଣ ରହସ୍ୟ ମୁଁ କିଛି ବୁଝିପାରୁନାହିଁ। ଲିଡର ଅଫ୍ ଦି ହାଉସ୍ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ସମ୍ପର୍କରେ ଲୋକଙ୍କୁ ସ୍ପଷ୍ଟ କହିବା କଥା। ଏଇଥିପାଇଁ ଆମେ ବିଧାନସଭାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ। କ'ଣ ପାଇଁ ବାଧ୍ୟ ହେଲେ ବନ୍ଦ କରିବା ପାଇଁ, କି ତାଙ୍କର କିଛି ବିଷୟ ନଥିଲା ଆଲୋଚନା କରିବା ପାଇଁ? ମୁଁ ଆଶା କରୁଥିଲି ବିଧାନସଭାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆହୋଇଛି ଯେ ଆଦିବାସୀଙ୍କର ଜମି ହସ୍ତାନ୍ତର କରିବା ପାଇଁ, ବିକ୍ରି ଟିକ୍ରି କରିବା ପାଇଁ ଯେଉଁ ଅନୁମତି ପ୍ରଦାନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ସେ ସମ୍ପର୍କରେ ପ୍ରବଳ ପ୍ରତିବାଦ ହେବା ଫଳରେ ରାଜ୍ୟ ସରକାର ବାଧ୍ୟ ହେଲେ ତାକୁ ପୁଣି ଫେରାଇ ନେବା ପାଇଁ ଏବଂ ପୁଣି ଟ୍ରାଇବାଲ ଆଡଭାଇଜରି କାଉନସିଲକୁ ପଠାଇବା ପାଇଁ, ଯାହା ଆଜି ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ମୁଁ ସେ ସମ୍ପର୍କରେ କହିବାକୁ ଚାହେଁ ଯେ ଏକ ଭୟଙ୍କର ନିଷ୍ପତ୍ତି ରାଜ୍ୟ ସରକାର ନେଲେ କିପରି। ଟିଏସ୍ସି ବୋଇଲେ ଟିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସେ ବିଭାଗର ମନ୍ତ୍ରୀ, ସେକ୍ରେଟେରୀ ହେଉଛନ୍ତି ସେ ବିଭାଗର, ଯିଏ ଗଭର୍ଣ୍ଣମେଣ୍ଟର ସେକ୍ରେଟେରୀ ସେ ହେଉଛନ୍ତି ସେକ୍ରେଟେରୀ, ଏବଂ ଟିଏସ୍ସି ଯେଉଁମାନେ ବିଧାନସଭାରୁ ଟିଏସ୍ସିକୁ ଯାଆନ୍ତି ତାଙ୍କ ଭିତରୁ କିଛି ସଭ୍ୟ କହୁଛନ୍ତି ଯେ ଏ ସମ୍ପର୍କରେ ଆଦୌ ଟିଏସ୍ସିରେ ଆଲୋଚନା ବି ହୋଇନାହିଁ, ଏବଂ ତାକୁ ଟିଏସ୍ସି ଆପ୍ରୁଭ୍ କରିକି ରେକମେଣ୍ଡ କଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ନିଷ୍ପତ୍ତି ନେଲା ବୋଲି ଯେଉଁ କଥା ତାଙ୍କ ଯେ ବିଭାଗ ମନ୍ତ୍ରୀ ଜଣେ କହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ଯେ ଏତେ ହରିଡ୍ଲି କ'ଣ ପାଇଁ କରାଗଲା। ମୋର ଯା ଖବର ଯେଉଁ ଶିଳ୍ପପତିମାନେ ବିଶେଷ କରି ମାଇନିଂ ଅପରେସନ୍ କରୁଛନ୍ତି ଟ୍ରାଇବାଲ ଏରିଆରେ, ସେମାନେ ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ସେ ଅଞ୍ଚଳର ଖଣି ଖାଦାନଙ୍କୁ ତ ଲୁଟ୍ କରିକି ନେବାର ବ୍ୟସ୍ତ, ମାଗଣାରେ ଅଲମୋଷ୍ଟ ରାଜ୍ୟ ସରକାର ସେମାନଙ୍କୁ ଖଣି ଦେଇଛନ୍ତି, ମୂଲ୍ୟବାନ ଖଣି ସବୁ ବକ୍ସାଇଟ୍, ପ୍ରୋମାଇଟ୍, ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଇତ୍ୟାଦି ଇତ୍ୟାଦି, କିନ୍ତୁ ସେଠି ଜମି ପାଇବା ପାଇଁ, ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ଜମି କିଣିବେ ଏବଂ ତାରି ବାହାନରେ ଅନ୍ୟମାନେ ମଧ୍ୟ ଯାଇକି ଜମି କିଣିବେ, ଯେଉଁଟାକି ସମ୍ବିଧାନ ଆରମ୍ଭ ହେଲା ଦିନରୁ ଯେହେତୁ ଆଦିବାସୀମାନଙ୍କର ଜମିକୁ କେହି କିଣିପାରିବେ ନାହିଁ, ତାଙ୍କ ଭିତରେ କିଣାବିକା ହୋଇପାରିବ। ରହିଲା କଥା ଯଦି କେହି ଭାବୁଛନ୍ତି ଯେ ନାହିଁ ଆଦିବାସୀମାନେ ଚାହୁଁଛନ୍ତି ଏ କଥା କରିବା ପାଇଁ, ତାହେଲେ ଗୋଟେ ରେଫରେଣ୍ଡମ୍ ନେଇପାରିଥାନ୍ତେ। ଆଦିବାସୀମାନେ ଚାହୁଁନାହାନ୍ତି ଯେ ଏ ସମ୍ପର୍କରେ ତାଙ୍କ ଜମି ସେ ବିକ୍ରି କରିବା ପାଇଁ କି କିଣାବିକା କରିବା ପାଇଁ। ହଁ, କାହାର ଯଦି କେତେବେଳେ ଅସୁବିଧା ହେଉଛି ସେମାନେ କରିପାରନ୍ତେ ଏ କଥାକୁ ଯେ ନାହିଁ ଆମକୁ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହିତ କରିବା ପାଇଁ ଆମକୁ କିଛି କର ବ୍ୟାଙ୍କରୁ ଦିଆଯାଉ, ଗଭର୍ଣ୍ଣମେଣ୍ଟ କ୍ୟାନ୍ ଗ୍ୟାରେଣ୍ଟି ଦେମ୍, ଯେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇକି ତାଙ୍କୁ ଲୋନ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଜମି ବିକ୍ରି କରିବା ପାଇଁ କହିଲା ମାନେ ସେ ନିଶ୍ଚୟ ହେବେ। ତେଣୁକରି ଏ ଭୟଙ୍କର ନିଷ୍ପତ୍ତି କେବଳ କିଛି ଶିଳ୍ପପତି ଏବଂ ମାଇନିଂ ମାଫିଆମାନଙ୍କରକୁ ସାଟିସ୍ଫାଏ କରିବା ପାଇଁ, ଇଏ ଏକ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର, ଏବଂ ପ୍ରତିବାଦ ବିଧାନସଭାରେ ହୋଇଛି ଏବଂ ପ୍ରତିବାଦ ହେଲା ପରେ କଥାଟାକୁ ଆହୁରି ଆଗକୁ ଆଉ କାଳେ ଯିବ। ମୁଁ ଭାବୁଛି ସେହି ଭୟରେ ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ଟିଏସ୍ସି କିଏ, ମୁଁ ସବୁବେଳେ କହେ ଟିଏସ୍ସି ମୁଖ୍ୟମନ୍ତ୍ରୀ ଏପଟେ, ମୁଖ୍ୟମନ୍ତ୍ରୀ ସେପଟେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ୟାବିନେଟ୍ର ପଠାଇଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏ ମୁଖ୍ୟମନ୍ତ୍ରୀ ରେକମେଣ୍ଡ କାହିଁ କଲେ ସେ ସମ୍ପର୍କରେ କୁହନ୍ତୁ ନା, ସ୍ପଷ୍ଟ କରନ୍ତୁ ଯେ ତୁମେ ନିଷ୍ପତ୍ତି ନେଲ କାହିଁକି, ରେକମେଣ୍ଡ କରିଥିଲ କାହିଁକି, ମୁଖ୍ୟମନ୍ତ୍ରୀ ରେକମେଣ୍ଡ କଲେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ପୁଣି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ରେକମେଣ୍ଡେସନକୁ ପଠାଉଛନ୍ତି ଆଉ ଥରେ ପୁନର୍ବିଚାର କରିବା ପାଇଁ, ତାର ଅର୍ଥ କ'ଣ? ଲୋକଙ୍କୁ ଭଣ୍ଡାଇବା ପାଇଁ? ଟିଏସ୍ସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ତ ନୁହେଁ, ତେଣୁକରି ଏ କଥାକୁ ଲୋକେ ଜାଣିଲେ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ମାଗି ନେବା ଉଚିତ ମୋ ମତରେ, ଯେ ଇଟ୍ ୱାଜ୍ ଏ ଗ୍ରେଟ୍ ମିଷ୍ଟେକ୍, ଆଇଦର ହି ୱାଜ୍ ମିସ୍ଲେଡ୍ କି ସେ ଜାଣିନାହାନ୍ତି ଏ କଥାକୁ, କିମ୍ବା ଜାଣିକି ଯଦି କରିଛନ୍ତି ଏ ଭୟଙ୍କର ନିଷ୍ପତ୍ତି ପାଇଁ ସେ କ୍ଷମା ମାଗିବା ଉଚିତ ମୋ ମତରେ। ଦ୍ୱିତୀୟ କଥା ହେଉଛି, ବହୁ ତମ୍ବି ତୋଫାନ କରି ରାଜ୍ୟ ସରକାର
ଗୋଟିଏ କମିଶନ ବସାଇଲେ ଓବିସି କମିଶନ ଦେଇସାରିଲାଣି, ଦୁଇ ମାସ ହେଲା, ଦେଢ଼ ମାସ ଉପରକୁ ହେଇଗଲାଣି, ତାଙ୍କ ରିପୋର୍ଟ ଦେଇଛି ବିଧାନସଭାର ପ୍ରଥମ ଦିନ ବିଧାନସଭାରେ ସେ ରିପୋର୍ଟ ଟିକି ପ୍ରକାଶ କରିବା କଥା। ରାଜ୍ୟ ସରକାର ସେ ରିପୋର୍ଟକୁ କାହିଁକି ଅଟକେଇକି ରଖିଛନ୍ତି, କାହିଁକି ତାକୁ ପ୍ରକାଶ କରୁନାହାନ୍ତି? ପ୍ରଥମ ଦିନ ତ ଦେଇପାରିଥାନ୍ତେ, ଯଦି ବି ବିଧାନସଭାକୁ ବନ୍ଦ କଲ ଅନ୍ତତଃ ଏ ବିଷୟରେ ଆଲୋଚନା ହୋଇପାରିଥାନ୍ତା, ଓବିସି କମିଶନ କ'ଣ କହିଛି ଏବଂ ଓବିସି ବର୍ଗର ସାମାଜିକ ଆର୍ଥିକ ଏବଂ ଶିକ୍ଷାରେ ତାଙ୍କର କ'ଣ ପ୍ରଗତି ଘଟିଛି ସେ ସମ୍ପର୍କରେ ସେ ରିପୋର୍ଟ ଦେଇଛନ୍ତି। ଭୟଙ୍କର ରିପୋର୍ଟ ଯାହା ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି, ସେ ରିପୋର୍ଟକୁ ବି ଆଣିପାରିଥାନ୍ତେ। ସେ ରିପୋର୍ଟକୁ ସପ୍ରେସ୍ କରାଯାଇଛି ଏବଂ ଅନ୍ୟପଟେ ଆଦିବାସୀମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଅତି କମ୍ରେ ରାଜ୍ୟପାଳଙ୍କୁ କନ୍ସଲ୍ଟ କରିପାରିଥାନ୍ତେ। ସମ୍ବିଧାନରେ ସିଡ୍ୟୁଲ୍ ଏରିଆରେ ରାଜ୍ୟପାଳଙ୍କର ବିଶେଷ ଭୂମିକା ରହିଛି, ତାଙ୍କୁ ବି କନ୍ସଲ୍ଟ କରିନାହାନ୍ତି, ଅପୋଜିସନକୁ ବି କନ୍ସଲ୍ଟ କରିନାହାନ୍ତି। ବିଧାନସଭାରେ ଅନ୍ତତଃ ଯେ ଟିଏସ୍ସି ଏଇ ରେକମେଣ୍ଡ କରିଛି, ଏଥିରେ ରାଜ୍ୟ ଆପଣଙ୍କର ମତ କ'ଣ? ନିଷ୍ପତ୍ତି ନେବା ପୂର୍ବରୁ ଆସେମ୍ବ୍ଲି ଭିତରକୁ ଆଣିପାରିଥାନ୍ତେ। ଆସେମ୍ବ୍ଲିରେ ଯେହେତୁ ଏ ଘଟଣାକୁ ଏଣ୍ଟାୟର ଅପୋଜିସନ ଘେରିଲା ତାଙ୍କୁ, ଯେଉଁଥିପାଇଁକି ଅବସ୍ଥା ହୋଇଛି, କିନ୍ତୁ ତା ଅର୍ଥ ନୁହେଁ ରାଜ୍ୟ ସରକାର ଲୁଚିକି ପଳେଇବେ ବିଧାନସଭାରୁ। ଇଟ୍ସ ଲାଇକ୍ ରନିଂ ଆୱେ ଫ୍ରମ୍ ଦି ଆସେମ୍ବ୍ଲି। କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ଦେଶରେ ଏ ପ୍ରକାର ମୁଁ ପ୍ରଥମ ଥର ପାଇଁ ବୋଧେ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ରୁଲିଂ ପାର୍ଟି ବିଧାନସଭାରୁ ଲୁଚିକି ପଳେଇବା ଏବଂ ସାନିଟାଇଜ୍ କରିଦେବା, ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏବଂ ମୁଁ ଦେଖିଲି ଆଜି ଖବରକାଗଜରେ ବିଜେଡ଼ିର କିଏ ତାଙ୍କର ପ୍ରବକ୍ତା କିଏ କହିଛନ୍ତି ଯେ ଆମର ଏଠିକା ଛତିଶଗଡ଼ର ରାଜ୍ୟପାଳଙ୍କ ସମ୍ପର୍କରେ ଭୀଷଣ ମତ ଦେ। ରାଜ୍ୟପାଳ କ'ଣ କହିଲେ? ବିଶ୍ୱଭୂଷଣ ବାବୁ ଜଣେ ଅତ୍ୟନ୍ତ ଆପାର୍ଟ ଫ୍ରମ୍ ଗଭର୍ଣ୍ଣର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଓଡ଼ିଶାର, ସେ ରାଜ୍ୟର ଲ ମିନିଷ୍ଟର ଥିଲେ ଏବଂ ସେ କ'ଣ କହିଛନ୍ତି? ମୁଁ କହିଲି କ'ଣ କିଛି ପର୍ସନାଲି କାହାକୁ ଆଟାକ୍ କରିଛନ୍ତି ନା କ'ଣ କରିଛନ୍ତି? ସେ ଏତିକି କଥା କହିଛନ୍ତି ଯେ ଆଦିବାସୀମାନଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଲୋକ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଭିଡ଼ ହେଉଛି, ତାକୁ ପ୍ରପର୍ଲି ଅର୍ଗାନାଇଜ୍ କରାଯାଇପାରୁନି, ତାକୁ ସିଷ୍ଟମେଟିକ୍ କରିବା କଥା, ଏଟା ବିରାଟ ଭୁଲ କରିଦେଲେ ସେ। କ'ଣ ରାଜ୍ୟପାଳମାନେ ମୁକ ହୋଇକି ବସିବା ନା କ'ଣ? ମାନେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି ଯେ ରାଜ୍ୟପାଳଙ୍କୁ ଲେଖା ହେଉଛି ତମେ ବାହାରକୁ ଗଲେ କାହା ସାଙ୍ଗେ କଥାବାର୍ତ୍ତା ହେବ ନାହିଁ, କିଏ ଡାକ୍ତରଖାନାରେ ପଡ଼ିଛି ଏ ଡାକ୍ତରମାନଙ୍କୁ କହିପାରିବନି ଯେ କାହିଁକି ପଡ଼ିଲା, ତାକୁ କ'ଣ ଭୁଲ ଟ୍ରିଟମେଣ୍ଟ କାହିଁକି ଦେଉଛ? ରାଦର ତାଙ୍କର ଆଡଭାଇସ୍କୁ ରାଜ୍ୟ ସରକାର ପକ୍ଷରୁ ସ୍ୱାଗତ କରିଥାନ୍ତେ, ଆପଣଙ୍କ ଆଡଭାଇସ୍କୁ ଆମେ ନେଲୁ। ଯେହେତୁ ସେ ଅନ୍ୟ ରାଜ୍ୟର ରାଜ୍ୟପାଳ, ଏମିତି କୋଉଠି ସମ୍ବିଧାନରେ ଲେଖା ହୋଇଛି ଅନ୍ୟ ରାଜ୍ୟକୁ ଗଲେ କିଛି କହିପାରିବନି ବୋଲି? ତେଣୁକରି ଏ ସବୁ କଥାକୁ ଦେଖିଲା ପରେ ମୋତେ ଲାଗୁଛି ସମହାଉ ଦି ଗଭର୍ଣ୍ଣମେଣ୍ଟ ଇଜ୍ ଇନ୍ ଦ ବ୍ୟାକ୍ଫୁଟ୍ ଅନ୍ ଦିସ୍ ଇସ୍ୟୁ। ଗୋଟାଏ ପଟେ ଟ୍ରାଇବାଲ ଲ୍ୟାଣ୍ଡ ଟ୍ରାନ୍ସଫର ସମ୍ପର୍କୀୟ ନିଷ୍ପତ୍ତି ଏବଂ ଦ୍ୱିତୀୟ ପଟେ ଓବିସି କମିଶନର ରିପୋର୍ଟକୁ ଲୁଚେଇକି ରଖିବା, ଏ ଦୁଇଟା ଏକ ଭୟଙ୍କର ଇସ୍ୟୁ। ମୁଁ ଭାବୁଛି ରାଜ୍ୟରେ ଏ ସମ୍ପର୍କରେ ସମସ୍ତେ ଯେଉଁମାନେ ସଚେତନ ଲୋକେ ଏ ସମ୍ପର୍କରେ ଲୋକ ଆଲୋଚନା କରିବେ ଏବଂ ମୋ ମତରେ ରାଜ୍ୟରେ ଯଦି ମୁଖ୍ୟମନ୍ତ୍ରୀ ଟିଏସ୍ସି କଥାଟାକୁ କହିଛନ୍ତି ଏ ସମ୍ପର୍କରେ ଗୋଟେ ରେଫରେଣ୍ଡମ୍ କାହିଁ ନେଉନାହାନ୍ତି? ଯଦି ରେଫରେଣ୍ଡମ୍ ନେଇଥାନ୍ତେ ସେ ଜାଣିଥାନ୍ତେ ଲୋକ ମତ କ'ଣ ଏ ସମ୍ପର୍କରେ। ତେଣୁକରି ଆପଣଙ୍କୁ ମୋର ଖାଲି ଏତିକି କହିବା କଥା ଯେ ବିଧାନସଭାକୁ ବନ୍ଦ କରିବା ଏକ ଭୟଙ୍କର ଭୁଲ ଏବଂ ଜମି ହସ୍ତାନ୍ତର କରିବା ପାଇଁ, ବିକ୍ରି ଟିକ୍ରି କରିବା ପାଇଁ ଆଦିବାସୀମାନଙ୍କର ଏକ ଭୟଙ୍କର ଐତିହାସିକ ଏ ଯେଉଁ ନିଷ୍ପତ୍ତି, ଏକ ଭୟଙ୍କର ନିଷ୍ପତ୍ତି, ମୁଁ ତାର ଘୋର ନିନ୍ଦା କରୁଛି ଏବଂ ଓବିସି କମିଶନର ରିପୋର୍ଟକୁ ତୁରନ୍ତ ରାଜ୍ୟ ସରକାର ପ୍ରକାଶ କରନ୍ତୁ ଏବଂ ବିଧାନସଭାକୁ ଆଉ ଥରେ କଲ୍ କରନ୍ତୁ। ବିଧାନସଭା ଚାଲୁ, ୱିଣ୍ଟର ସେସନକୁ ଏମିତି ସ୍କଟଲ କରିବା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଯେଉଁ ଶିଳ୍ପପତିମାନେ ଯେ ଏହାକୁ ଆଲୋଚନା କଲେ ଆମେ ଧରାପଡ଼ିଯିବୁ, ତେଣୁ ତାକୁ ବନ୍ଦ କରି ଦିଆଯାଉ, ବିଧାନସଭାକୁ ବନ୍ଦ କରିବା ପଛରେ ଏହି ହେଉଛି ରହସ୍ୟ, ମୁଁ ଯେତିକି ଜାଣିଛି। ତେଣୁକରି ଏ ସମ୍ପର୍କରେ ଆପଣମାନେ ଏହାକୁ ବ୍ୟାପକ ଭାବେ ଲୋକଲୋଚନକୁ ଆଣନ୍ତୁ, ଡିବେଟ୍ କରାନ୍ତୁ, ଆଲୋଚନା କରନ୍ତୁ, ଆପଣଙ୍କର ବିଭିନ୍ନ ପ୍ରୋଗ୍ରାମରେ ଏ ସମ୍ପର୍କରେ ସିରିୟସ୍ଲି ଟେକ୍ଅପ୍ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।